Jacky? Jack? Come. Come, itchy. The bhai ate one day, chitate. Apoya, come. Ah, Apoya, shed a jani. Apoya, sir, as we time in learning. Ah, bike dog. Some, ah, sir, as you कौन कुछ आ ओनली बस बस सिर बस कुछ बुलिया पई जीवो कोड जीवो भाई तो एठ हणी बस दे जाई छी हम बस Hello friends, good evening and welcome back to my channel. I am guddybapun and welcome to my YouTube channel. I am very happy to be here. I am very happy to be here. के भाबली टिके छत ऊपर वॉक कर नबा आ सम तळे साइकिल चलु छी त सारे बस जिवे टाइम हेलानी देखन केते सुंदर हळदी बसंत आ सुजना गछरे बस छी आ सब बेले एमती माने हळदी बसंत ई आ सुजना गछरे बसंती देखिया पई बहुत सुंदर लागे चलन मु देखि दउ छी एठी बस छी से जानने लाबते तो चलंतु जो माने मो चैनल जे न्यू थिबे प्लीज मो चैनल को सब्सक्राइब कर देबे पाखरे थिबा बेल आइकन को क्लिक कर देबे जहा कि मोरे ऑल वीडियो रे नोटिफिकेशन आपन मान के पाखरे शीघ्र पहुंची जीवो तो सब्सक्राइब करिया द्वारा कि लाइक मारिया द्वारा किछि भी टंकाडे आपन कर कटिबनी कि मो पाकु टंकाडे आसीबनी गोटे भलो अटैचमेंट रहइबो जेतेबे मो वीडियो भलो भलो वीडियो पोस्ट करबी आपन मान को पाकु नोटिफिकेशन चल जीवो तो चलंतु एंती अंदर पवन अछि आ पवन दूचे बुलिया पांडे भल लागछ घर भितर बहुत गरम होतला आ झाड़े बहुत लावी त टिके पवन जे आसी कि बुलिया को भल लागछ चलन त हम तेज पत्र गछ एक्चुअली बहुत माने बढ़ी होलानी त टिके डाळ गुडा काटी दबा पई पड़िबो पूजा पूर्व रो डाळ गुडा काटी कि सफा कर दबा पई पड़िबो आ जण को डक्का हि छि जो गछ डाळ काटिया पई से तरह आसु नाही कोडे काम रे पड़ौ छि जे आ आसु नाही त आसीले त कुहाइ छि आसीले डाळ गुडा टिके काटी कि साइज कर दबा पई पड़िबो बहुत गहळी हेई आइछि पूरा बेलकनी रे पूरा डाळ नहि कि पडुछि तो सेति लागि दउटी काटि कि साइज कर देबा चलन पानी कि पुरे देबा गछर पानी दे देबा तनु गो छोडा अछि कौन गोटे पाई खाऊ आज बढ़िया पवन दौछी देखे नाला सुंदर पवन दौछ देखु आज पवन बढ़िया अच्छी चलन तो पानी दे दबा गछरे हमरो पुई गछ कलरा गछ सलरा गछ
ଆଉ କ'ଣ ବାଇଗଣ ଗଛ ଆଉ ଡାଳିମ୍ବ ଗଛ ଏମିତି କିଛି ଗଛ ଲଗା ହେଇଛି। ପବନ କେତେ ସୁନ୍ଦର ଦେଉଛି ଦେଖନ୍ତୁ। ଚାଲୁନ ଟିକେ ପାଣି ଦେଇଦେବା ଆଉ। ମୋ ଜେକ୍ ଆଜି ଆସିକି ଖେଳୁଥିଲା ଛାତର, ତ ମଗ୍ଟାକୁ ସେଠି ନେଇ ପକେଇଛି। ଯାଇ ନେଇ ଆସେ ମଗ୍ଟା। ଚାଲନ୍ତୁ ପାଣି ଦେଇଦେବା ଆଉ। ପୋଇ ଗଛ ଗୁଡ଼ା ବହୁତ ସୁନ୍ଦର ହେଇଛି ଦେଖନ୍ତୁ, ପୁରା ଛଞ୍ଛନିଆ ପତ୍ର। ଏଇ ପୋଇ ପତ୍ରକୁ ନେଇକି ଆପଣ ସୋରିଷ ମସଲା ଦେଇ କରିବେ, ବହୁତ ସୁନ୍ଦର ଲାଗିବ। ଆଉ ଗୋଟେ ମାତିକି ସେପଟରେ ଲାଗିଛି। ଏଇଠି ଦେଖନ୍ତୁ ଗୋଟେ ମନି ପ୍ଲାଣ୍ଟ ଗଛ ବି ବଢ଼ିକି ମାତିଲାଣି। ଚାଲନ୍ତୁ ଗଛରେ ପାଣି ଦିଆ ସରିଗଲା, ଲୁଗାପଟା ସବୁ ଉଠେଇ ନେଇ ସଫା ଉପରେ ରଖିଦେଇଛି। ଆଉ ସନ୍ଧ୍ୟା ହେଇଯିବ, ସନ୍ଧ୍ୟା ଦିଆଯିବ। ତ ପବନ ଏତେ ସୁନ୍ଦର ହେଉଛି ଯେ ଛାତରୁ ଯିବା ପାଇଁ ଇଚ୍ଛା ହେଉନି, କିନ୍ତୁ ସନ୍ଧ୍ୟା ହେଇଯିବ ଯେହେତୁ ସନ୍ଧ୍ୟା ଦେବା ପାଇଁ ପଡ଼ିବ। ଆଉ ଲୁଗାପଟା ବି ସଫା ଉପରେ ସବୁ ପଡ଼ିଛି, ତାକୁ ସବୁ ଚଉତିକି ରଖିବା ପାଇଁ ପଡ଼ିବ। ତ ଚାଲନ୍ତୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଜେକ୍ କେମିତି ତଳେ ବାଲକନିରେ ବନ୍ଧା ହେଇଛି ଦେଖନ୍ତୁ, ସେ କେମିତି ହେଉଛି। ଜେକ୍ ଜେକ୍ ଅନଉଛୁ, ଶୁଣିନେଲୁ ତ ନା ଜେକ୍ ଜେକ୍ ଆ ଜମ୍ପ କର, ଆସୁନୁ ପଳେଇଲା। ସେ କହୁଛି ବୁଲିବା ପାଇଁ ଆସିବ। ତେଜପତ୍ର ଗଛ ଡାଳ ଚାରିଆଡ଼େ ପୁରା ଝଙ୍କାଳିଆ ହେଇଗଲାଣି, ତୁ ନ କାଟିଲେ ଆଉ ହେବନି। ତୁ ଥା ଥା, ମୁଁ ଯାଉଛୁ। ଲୁଗାପଟା ଆସି ରହିଯାଇଛି, ଖାଲି ଭଙ୍ଗା ଯିବ ଆଉ। ଏବେ ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ଦେଇଦେବା। ଚାଲନ୍ତୁ ମୁଁ ସନ୍ଧ୍ୟା ଦେଇସାରେ ତାପରେ କଥା ହେଉଛି। ଘିଅ ଆଉ ସଳିତା କରିଦେବା ଆଉ, ସନ୍ଧ୍ୟା ଦିଆଯିବ। ଚଉତା ସରିଗଲା, ଏଠି ସବୁ ଥାକ ଦେଇଦେଇଛି।
ନେଇକି ବେଡ୍ରୁମ୍ରେ ରଖିଦେବି। ଟିଉସନ୍ ହେଉଛୁ, ଉଠିକି ଆସିଛୁ କାହିଁକି? ପାଣି ପିଇ ଆସିଥିଲୁ? ସରିଲା, ଠାକୁର ଫୁଲ କାଢ଼ିଦେଇଛି, ମୁଣ୍ଡିଆ ମାରିକି ଯିବା। ଚଳନ୍ତୁ, ସନ୍ଧ୍ୟା ଦେହ ସରିଗଲା। ଆଣିଲୁ? ବାପା ଆଣିଛନ୍ତି? ଖୁସି ହେଇଯାଉଛ କେବେ? ଏଇଟା କ'ଣ ବୁଝିବ? ଆଜ୍ଞା, କ'ଣ ଡେରି ମିଳୁ? ତାର ଯାହା ଫୋନ୍ କରିବ ଯଦି ଆସିଯିବ ଏ କଟକଟି କ'ଣଟା ଡେରି ମିଲ୍ ଏଇଟା କଟକଟିଟା କ'ଣ ଡେରି ମିଲ୍ ଅଛି କି? ତା ଭିତରେ ଦେଖ ନା, ଆଣିଥିଲ ନା ତମେ? କାଲିକି ନେଇ ଆସିବ ଡେରି ମିଲ୍ ଟାଣ ହେଇଥାନ୍ତା, ଛାଡ଼ି ଦେଇକି ପଳେଇ ଆସିଛନ୍ତି, ପଇସା ନେଇ ଯାଇଛି, ସେ ଦେଇ ନାହିଁ, ପୁରେଇ ନାହିଁ ଏବେ। କାହିଁ ସେଟା ରଖିଦେଇଛ? ସେଟା ଫ୍ରି ମିଳୁଛି ନା? ଏଇଟା ବିସ୍କୁଟ ସାଙ୍ଗରେ ଫ୍ରି ମିଳୁଛୁ ଆଉ, ତୁ ସେଟାରେ ଖାଇଦେବୁ ମ୍ୟାଗି ଆଉ। କି ହସ, ଆ ଶୀଘ୍ର, ଏଇଟା ଖେଳିବା ଜିନିଷ ନା, ଲେଖ ଶୀଘ୍ର, ସ୍ପେଲିଂ ସବୁ ପ୍ରାକ୍ଟିସ୍ କର। କ'ଣ ଲେଖା ହେଇଛି କହିଲୁ? ହିୟର, ଟେଷ୍ଟ, ଫିଲ୍, ୱାକ୍, ୱାର୍କ, ଶୀଘ୍ର ଲେଖ। ପାଟି କରି କହ, ତ ଫ୍ରେଣ୍ଡସ୍ ଏବେ ଡିନର ପାଇଁ ମୁଁ କୁନ୍ଦୁରି ଆଳୁ କାଟିଦେଇଛି, ତ ଏବେ ଟିକେ ଭଜା ଭାଜିବି, ଭଜା ଭାଜି ସାରିଲା ପରେ ରୁଟି କରିବି। ପଢୁଛୁ ନା? ନିଦ ଆସିଲାଣି, ସେଥି ସ୍ପେଲିଂ ଶୀଘ୍ର ପ୍ରାକ୍ଟିସ୍ କର। ଆକ୍ଟିଂ କରୁଛୁ ମୁଁ ଦେଖୁଛୁ, ହେଲା, ଶୀଘ୍ର ଲେଖ। କୁନ୍ଦୁରି ଆଳୁ ଭଜା ହେଉଛୁ, ହେଇସାରିଲେ ଖାଇବୁ ରୁଟି। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଡିନର ସରିଯାଇଛି। ବାପୁନ ଆଉ ସମକି ଡିନର କରିସାରିଲେନି, ମୁଁ କରିନାହିଁ, ତ ମୁଁ କ୍ଷୀରଟା ଗରମ କରୁଛି, ବାପୁନଙ୍କୁ ଦେବି, କାହିଁକିନା ସମ ରାତିରେ କ୍ଷୀର ପିଏନି, ସେ ଇଭିନିଂରେ କ୍ଷୀର ପିଏ, ଆଉ ସେ ପସନ୍ଦ କରେନି ରାତିର ପିଇବାକୁ, ତ ସେଥିଲାଗି ମୁଁ ବାପୁନଙ୍କୁ ଦେଇଦେଉଛି। ବାପୁନ ଗୋଟେ ଗ୍ଲାସ୍ କ୍ଷୀର ପିଇକି ରାତିରେ ଶୁଅନ୍ତି, ତ ତାପରେ ମୋର ଡିନର ମୁଁ ଏଠି ରେଡ଼ି କରିଦେଇଛି, ମୋର ରୁଟି, ଭଜା ଆଉ କ୍ଷୀର ମୁଁ ଖାଇକି ଶୋଇବି। ପିଲାଟା ପେଟେଇ ଶୋଇ ହାମୁଣି ଲେଖିବାର ବ୍ୟସ୍ତ ପୁରା, ସ୍କୁଲର ହୋମୱାର୍କ ଦେଇଛନ୍ତି, ମୋତେ ବହୁତ ନିଦ ଆସିଲାଣି, ବାକି ମୁଁ ଭିଡ଼ିଓ ଏଡ଼ିଟିଂ କରୁଥିଲି, ଆଉ ମୋର ମେଡ଼ିସିନ୍ ପୋଟଳା ଧରୁଛି, ମେଡ଼ିସିନ୍ ଏବେ ଖାଇବି, ଆଉ ଆର କିଛି କାମ ନାହିଁ, ଏ ମୋବାଇଲରେ ଭିଡ଼ିଓ ଦେଖୁଛି, ହେଲା, ଆଉ ଇଏ ଲେଖୁଛି, ଟାଇମ୍ କେତେ ହେଲାଣି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ବହୁତ ନିଦ ଆସିଲାଣି, ମୋର ଭିଡ଼ିଓ ଏଡ଼ିଟିଂ ସରିଲାଣି, ମୁଁ ଏବେ ଯିବି ଶୋଇବା ପାଇଁ, ବାକି ମେଡ଼ିସିନ୍ ମୋର ଅଛି, ମେଡ଼ିସିନ୍ ଖାଇବି।
ମେଡ଼ିସିନ ଖାଇବି ଆଉ ତାପରେ ଶୋଇବା ପାଇଁ ଯିବି। ଦିନାଲ ହୋମୱାର୍କ ଅଛି ତା ଲେଖୁଛି ଆଉ। ଚାଲନ୍ତୁ ଟାଇମ କେତେ ହେଇଛି ମୁଁ ଦେଖେଇ ଦେଉଛି। ଟାଇମ ବର୍ତ୍ତମାନ 11টা। ଟାଇମ 11টা ହବ। ବସିକି ଲେଖୁଛି ଆଉ। ମୁଁ ଏଠି ପାଣି ଆଣିଛି, ମେଡ଼ିସିନଟା ଖାଇବି, ବହୁତ ସାରା ମେଡ଼ିସିନ। କେବେ ଦେହ ଭଲ ହବ ଠିକ ନାହିଁ, ମେଡ଼ିସିନର ଫୁଲ ପୁରା। ତ ଏଥିରେ ଗୋଟେ ଖାଇବି ଆଉ ଏଥିରେ ଗୋଟେ ଖାଇବି, ଏ ଦୁଇଟା ମେଡ଼ିସିନ ଖାଇବି, ତାପରେ ଶୋଇବି। ଚାଲନ୍ତୁ ଆଜିକା ବ୍ଲଗ୍ ମୁଁ ଏଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ଯେମିତି ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ ଗୁଡ୍ ନାଇଟ୍ ଅଲ୍ ଅଫ୍ ୟୁ, ବାଏ ବାଏ।